ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏହି ଦ୍ୱିତୀୟ ସୋମବାରରେ ଶ୍ରୀ ଶ୍ରୀ ବାବା କପିଳେଶ୍ୱର ଦେବଙ୍କ ପୀଠରେ ବୋଲବମ୍ ଭକ୍ତଙ୍କ ଗହଳି ଲାଗିଛି। ଦେଖନ୍ତୁ, ଏ ହେଉଛି ମନ୍ଦିର ପରିସର ଦୃଶ୍ୟ। ଶହ ଶହ ବୋଲବମ୍ ଭକ୍ତମାନେ ବିଭିନ୍ନ ଜାଗାରୁ ପାଣି ନେଇକି ଆସିଛନ୍ତି। ମନରେ ମାନସିକ ଅଛି କିଭଳି ଭାବରେ ପାଣି ନେଇକି ଆସିଲେ ମହାପ୍ରଭୁଙ୍କ ପାଖରେ ଜଳ ଲାଗି କଲେ ତାଙ୍କର ମନସ୍କାମନା ପୂରଣ ହେବ। ସମସ୍ତଙ୍କ ମନରେ ଏକ ପ୍ରକାର ଭକ୍ତି ଭାବନା ଅଛି, ସମସ୍ତଙ୍କ ବୋଲ ବମ୍ ହର ହର ବମ୍ରେ ପ୍ରକମ୍ପିତ ହେଉଛି ପୀଠ। ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଦେଖନ୍ତୁ ଏ ହେଉଛି ବୋଲ ବମ୍ ଭକ୍ତଙ୍କର ଭିଡ଼ ଲାଗିଛି। ଆମେ କିଛି ବୋଲ ବମ୍ ଭକ୍ତଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଭାଇ କ'ଣ କହିବେ, କେଉଁଠୁ ଆସିଥିଲେ, କେମିତି ଦଶ ବର୍ଷ ହେଲା ନେଇଆସୁ ବାବା କପିଳେଶ୍ୱର ଚନ୍ଦନପୁର ଧରିକି ଆସିକି ଏଠି ଆଣିକି ଢାଳୁଛୁ ପାଣି। ମନରେ କେତେ ଭକ୍ତି ଭାବନା ଅଛି? ଭକ୍ତି ତ ଅଛି, ଯାହା ଭଗବାନଙ୍କ ଇଚ୍ଛା, ଆଉ ଭଗବାନ ଯେଉଁଠି ଭକ୍ତି ସେଇଠି ଯିବ। ଆଉ ଆଜିକି 9 ବର୍ଷ ହେଲା ମୋର ପାଣି ଭରିକି ଆସିବାର, ପାଣି ଭାର ନେଇ ଆସିବାର ଚନ୍ଦନପୁରରୁ। ଆମେ ଦିଆ କପିଳେଶ୍ୱର ଆମର ବହୁତ ପୁରୁଣା ପୀଠ ଅଛି, ପୁରୁଣା ପୀଠରେ ଆମେ ବହୁତ ଆମ ଗ୍ରାମବାସୀ ଲୋକ ସବୁ ଆଣି ଘର ନିହାତି ଭାବରେ। ଦେଖନ୍ତୁ ଏଇ ଯେଉଁ ମନ୍ଦିରକୁ ଯୋଡ଼ି କୁନି ଛୁଆ ସିଏ ମଧ୍ୟ ଭାର ନେଇକି ଆସିଛନ୍ତି ମହାପ୍ରଭୁଙ୍କ ପାଖରେ ଜଳ ଲାଗି କରିବେ। କିଛି ମହିଳାମାନେ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ଦେବା। ଭାଇ କ'ଣ କହିବେ, କେଉଁଠୁ ଆସିଲେ, କେଉଁଠୁ ଆସିଲେ, ଆଉ କେତେ ସମୟ ଧରି ସିଏ କେଉଁ କେଉଁ ଜାଗାରେ ନେଇକି ଅଛନ୍ତି? ନିହାତି ଭାବରେ ଆଉ ଜଣେ ମନରେ ଭକ୍ତି ଅଛି, କ'ଣ ମାନସିକ ଅଛି? ନିହାତି ଭାବରେ ଦେଖନ୍ତୁ, ଇଏ ଏକ ପ୍ରକାର ଯେଉଁ ମନରେ ଭକ୍ତି ଭାବନା ଅଛି, ଶ୍ରଦ୍ଧା ଅଛି, ମହାପ୍ରଭୁଙ୍କ ପାଖରେ ଜଳ ଲାଗି କଲେ ତାଙ୍କର ମନସ୍କାମନା ପୂରଣ ହେଉଛି। ସେ କଟକ ହେଉ, ଚନ୍ଦନପୁର ହେଉ, ମଲାଗୁଣି ହେଉ, ବିଭିନ୍ନ ନଦୀରୁ ପାଣି ଆଣୁଛନ୍ତି, ମହାପ୍ରଭୁଙ୍କ ପାଖରେ ଢାଳିବେ। ସେହି ପରିପ୍ରେକ୍ଷୀରେ ଆଜି ଯେଉଁଭଳି ଭାବରେ ବୋଲବମ୍ ଭକ୍ତଙ୍କମାନଙ୍କ ମଧ୍ୟରେ ଭକ୍ତି ଭାବନା ଅଛି, ଶ୍ରଦ୍ଧା ଅଛି, ଏବଂ ମନରେ ମାନସିକ ଯେଉଁ କରିଥିଲେ ଜଳ ଲାଗି କଲେ ମାନସିକ ପୂରଣ ହେବ, ସେ ମଧ୍ୟ ଆଜି ଏଠି ଏହି ପରିସରରେ ଦେଖିବା ପାଇଁ ମିଳୁଛି। ଆମେ ବି ମଧ୍ୟ ପ୍ରତିବର୍ଷ ଆମେ ବି ଏହି ଶ୍ରାବଣ ମାସରେ ବୋଲବମ୍ ଭକ୍ତମାନଙ୍କ ପାଇଁ କାମନା କରୁଛୁ। ପ୍ରତିବର୍ଷ ଏହି ବୋଲବମ୍ ଭକ୍ତମାନେ ଆସନ୍ତୁ, ଏଇ ମହାପ୍ରଭୁଙ୍କ ପାଖରେ ଜଳ ଲାଗି କରନ୍ତୁ ଏବଂ ତାଙ୍କର ମନସ୍କାମନା ପୂରଣ ହେଉ। ଖୋର୍ଦ୍ଧା କପିଳେଶ୍ୱର ପୀଠରୁ ବିକ୍ରମ କେଶରୀ ସାହୁ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।